ଦୋକାନରେ କଳାକନା ବୁଲାଇଲେ ଚୋର। ସିସିଟିଭି କ୍ୟାମେରାରେ ଧରା ପଡ଼ିଲା ଚୋରିର ଦୃଶ୍ୟ। ଦୃଶ୍ୟଟି ହେଉଛି ଯାଜପୁର ରୋଡ୍ ଚୋରଦା ଛକସ୍ଥିତ ଏକ ଦୋକାନର। ବିଳମ୍ବିତ ରାତିରେ ଚୋର ଜଣକ ବିନୟ କୁମାର ସାହୁଙ୍କ ଦୋକାନରୁ ଚୋରି କରୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ବିନୟ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସେଠାରେ ଲାଗିଥିବା ସିସିଟିଭି ଫୁଟେଜକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛନ୍ତି। ଯାଜପୁରରୁ ମଳୟ ପୃଷ୍ଟିଙ୍କ ରିପୋର୍ଟ, NNS ଓଡ଼ିଆ।